ଆପଣ କେବେ ଗୋଦାବରୀ ମିଶ୍ର ଦେଖି ନଥିବେ, ଦେଖନ୍ତୁ ଆପଣଙ୍କୁ ଦେଖେଇ ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ। जय जगन्नाथ सांग मैंने वेलकम बैक टू माय चैनल स्मार्ट बॉय संगरू। तो आज हूँ शिशु दिवस, चलो देखिए आम कॉलेज केमी शिशु दिवस पालन हो। जलवा है हमारा। अविनाश जी आम कॉलेज एकमात्र पंडित देखो, ये हूँ आम सिल्वर मान रूपा, ये आम कॉलेज सांग मैंने आप तो पंडित देखी थे, देखी पारे ये आम कॉलेज एकमात्र पंडित जी ओडिशार नंबर 1 पंडित। दिन को 24 घंटा 18 घंटा पाठ पढ़ती। बड़ा हरामी हो। ଆପଣ କେବେ ଗୋଦାବରୀ ମିଶ୍ର ଦେଖି ନଥିବେ, ଦେଖନ୍ତୁ ଆପଣଙ୍କୁ ଦେଖେଇ ଦଉଛି। ଆମ ଦି ଭାଇ, ସାନ ଭାଇ। ତେଣୁ ଦେଶକୁ ଗଢ଼ି ତୋଳିବାର ଯେଉଁ ପରାକାଷ୍ଠା ଉଦ୍ୟମ ଆମର ଅଛି ତାହା ନିଶ୍ଚିତ ଭାବରେ ସଫଳ ହେବ। ଆଜିର ଆମେ ଯେଉଁ ମିଟିଂ ଆୟୋଜନ କରିଛୁ, ମୋର ବନ୍ଧୁ ମୋର ସାଥୀ ତଥା ବରିଷ୍ଠ ଅର୍ଥନୀତି ମୋ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ସବୁବେଳେ ଗୋଟେ କଥା କହୁଥିଲେ, ତାଙ୍କର ଗୋଟେ ପଂକ୍ତି ଥିଲା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବୁ ଚାଲିବୁ ନ ପଡ଼ିବୁ ଥକି ମୁଦିବା ଆଗରୁ ଆଖି। ତେଣୁ ଏଇ କଥାଟି ମୁଁ କହିକି ମୋ ବକ୍ତବ୍ୟ ଶେଷ କରୁଛି। ପିଲାମାନଙ୍କୁ ଛୋଟ ପିଲା ଦେଶର ଭବିଷ୍ୟତ ସେ ଜାଣିଥିଲେ, ତେଣୁ ଛୋଟ ପିଲାଙ୍କୁ ସେ ପ୍ରେରଣା ଦେଉଥିଲେ। ସଭାପତି ମହୋଦୟକୁ ଧନ୍ୟବାଦ। ତାଙ୍କର ସେ ଯେଉଁ ଇଚ୍ଛା, ତାଙ୍କର ସେ ଯେଉଁ ସ୍ୱପ୍ନକୁ ବଜାୟ ରଖିବା ପାଇଁ, ସଫଳ କରିବା ପାଇଁ ଆମେ ତାଙ୍କ କଥା ମନେ ପକାଇଥାଉ। ଆଟଲିଷ୍ଟ ତାଙ୍କ କଥାରୁ ଆମେ କିଛି ଶକ୍ତି ପାଇଥାଉ, ପ୍ରେରଣା ପାଇଥାଉ। ତେଣୁ ସେଇ ମହାନ ଆତ୍ମା ପଣ୍ଡିତ ଜବାହରଲାଲ ନେହେରୁ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ତାଙ୍କୁ ମନେ ପକାଇ ଆମ ପିଲାମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଦେଖିନଥିଲେ, ଫଟୋ ଦେଖୁଛୁ, କିନ୍ତୁ ଅତି ସୁନ୍ଦର ମଣିଷଟିଏ ଥିଲେ। ସ୍ୱାଧୀନତା ସଂଗ୍ରାମ छोटी सी नन्ही सी प्यारी सी आई कोई परी, भोली सी अच्छी सी यारी सी आई कोई परी, पाल लेने ऐसे ही गीत की तरह, जोड़ी लेने ऐसे संगीत की तरह, ये तो लगे रामा के गीत की तरह। रा रा रू, रा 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 रू, खुशियाँ देती है माँ का ममता का मोल ना कोई, जग में गाती है सुख बरसती है, माँ का जैसा न मोल न कोई, उम्र भर मैं करूँ माँ की बंदगी, माँ तेरे नाम है मेरी जिंदगी, माँ तेरे नाम है मेरी जिंदगी। तो सांग मैंने ये थे शिशु दिवस एक छोटिया ब्लॉग। जदि आपको ब्लॉग टी भल लगी था लाइक शेयर कमेंट सब्सक्राइब करदे। तो देखा नेक्स्ट ब्लॉग रे, रोची जय जगन्नाथ।